2030ରେ ମଙ୍ଗଳ ଗ୍ରହକୁ ଯାଉଥିବା ମହିଳା ଜଣକ କିଏ, ଆପଣମାନେ ଜାଣିଛନ୍ତି କି? ମଙ୍ଗଳ ଗ୍ରହକୁ ଯାଇ ସେ ଆଉ କ'ଣ ପୃଥିବୀକୁ ଫେରିପାରିବେ? ହଁ ଦର୍ଶକ ବନ୍ଧୁ, ଆସନ୍ତା 2030 ମସିହାରେ ମଙ୍ଗଳ ଗ୍ରହକୁ ଜୀବନଯାପନ କରିବା ପାଇଁ ଯିବେ ଜଣେ ମହିଳା। କିଛି ଦିନ ପାଇଁ ନୁହେଁ, ସବୁଦିନ ପାଇଁ। ହଁ ଦର୍ଶକ ବନ୍ଧୁ, ନାସା କରିସାରିଛି ଏମିତି ପ୍ରସ୍ତୁତି। ମଙ୍ଗଳ ଗ୍ରହର ପ୍ରଥମେ ପାଦ ରଖିବେ ଜଣେ ମହିଳା। ସେ ମହିଳା ଜଣକ ହେଉଛନ୍ତି 10 ମାର୍ଚ୍ଚ 2001 ମସିହାରେ ଆମେରିକାର ଲୁସିଆନାରେ ଜନ୍ମ ହୋଇଥିବା ଆଲିସା କାର୍ସନ। ଯେଉଁ ବୟସରେ ପିଲାଟି ତା'ର ଉଦ୍ଦେଶ୍ୟ ବୁଝିପାରେ ନାହିଁ, ସେହି ବୟସରେ ଆଲିସା କାର୍ସନ ସ୍ୱପ୍ନ ଦେଖିଥିଲେ ମଙ୍ଗଳ ଗ୍ରହକୁ ଯିବାର। ଆଲିସା କାର୍ସନଙ୍କ ବେଡରୁମ୍ ବି ଏକ ଅନ୍ତରୀକ୍ଷ ପରି ସଜାଯାଇଛି, ଯେମିତି ସେ ଅନ୍ତରୀକ୍ଷରେ ଅଛନ୍ତି। 12 ବର୍ଷ ବୟସ ହେବା ପର୍ଯ୍ୟନ୍ତ ନିଜ ପିତାଙ୍କ ସହ ସବୁ ତିନୋଟି ସ୍ପେସ୍ କ୍ୟାମ୍ପ ଆଟେଣ୍ଡ କରି ଇତିହାସ ରଚିଥିଲେ। 2013 ଭିତରେ ସବୁ 14 ନାସା ଭିଜିଟର ସେଣ୍ଟର ବୁଲିଥିଲେ। ଏମିତି କରିବା ସହ ନାସା ପାସପୋର୍ଟ ପୂରା କରିଥିଲେ। ଏହି ସ୍ପେସ୍ କ୍ୟାମ୍ପ ଯିବା ବେଳେ ଆଲିସା କାର୍ସନ ଧାର୍ଯ୍ୟ କରିସାରିଥିଲେ କି ସେ ଜଣେ ଅନ୍ତରୀକ୍ଷ ଯାତ୍ରୀ ହେବେ, ଆଉ ତାଙ୍କର ପ୍ରଥମ ଯାତ୍ରା ମଙ୍ଗଳ ଗ୍ରହ ହେବ। ଏହି କାରଣ ପାଇଁ ନାସା ଆଲିସାଙ୍କୁ ଛୋଟବେଳୁ ପ୍ରସ୍ତୁତି କରିବା ଆରମ୍ଭ କରିଦେଲା। ଆଲିସା କାର୍ସନ ଅଧିକା ବନ୍ଧୁ କଲେ ନାହିଁ। ଆଲିସା କାର୍ସନ ଛୋଟବେଳୁ ହିଁ ଅଧା ଖାଦ୍ୟ ଖାଆନ୍ତି, ଯେମିତି ଜଣେ ଅନ୍ତରୀକ୍ଷ ଯାତ୍ରୀ ଖାଆନ୍ତି। 32 ବର୍ଷ ବୟସରେ ଏହି ମହିଳା ଜଣକ ମଙ୍ଗଳ ଗ୍ରହକୁ ଯିବେ, କିନ୍ତୁ ଆଉ ଫେରିବେ ନାହିଁ। ଏଥିରେ ତାଙ୍କ ପିତା ମଧ୍ୟ ସମ୍ମତ ଅଛନ୍ତି। Bureau report, Swabhiman Odia 24।